ନମସ୍କାର ବନ୍ଧୁଗଣ, ଉପାଖ୍ୟାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଗୋଟେ ସୁନ୍ଦର କାହାଣୀ ଶୁଣିବା। କାହାଣୀର ନାଁ ହେଲା କଇଁଛର ଚାଲି ଧୀର ହେଲା କାହିଁକି? ତ ସୃଷ୍ଟି ଆରମ୍ଭ ବେଳର କଥା। ସେତେବେଳେ ସବୁ ପ୍ରାଣୀ ମିଳିମିଶି ଚଳୁଥାନ୍ତି। ଭଗବାନ ସବୁ ପ୍ରାଣୀଙ୍କୁ ସେମାନଙ୍କର ଆତ୍ମରକ୍ଷା ପାଇଁ କିଛି ନା କିଛି ଅର୍ପଣ କରିଥିଲେ। ଏଇ ଯେମିତି କାହାକୁ ଶିଙ୍ଗ ତ କାହାକୁ ତୀକ୍ଷ୍ଣ ନଖ, ଦାନ୍ତ। ହେଲେ କାହା ମନରେ ତିଳେ ହେଲେ ଦୁଃଖ ନଥିଲା। ସମସ୍ତ ପ୍ରାଣୀ ପରସ୍ପରକୁ ସାହାଯ୍ୟ କରି ଚଳୁଥାନ୍ତି। ମାତ୍ର ଏହି ପ୍ରାଣୀମାନଙ୍କ ଭିତରେ କଇଁଛ ଥିଲା ଅଲଗା। ତାର ଆତ୍ମରକ୍ଷା ପାଇଁ ତାକୁ କିଛି ମିଳିନଥିଲା। ମାତ୍ର ତାର ଧୀର ଚାଲି ଯୋଗୁଁ ସେ ଅନେକ ସମୟରେ ଅନ୍ୟ ପ୍ରାଣୀମାନଙ୍କ ଦ୍ୱାରା ଆକ୍ରମଣର ଶିକାର ହେଉଥିଲା। ସେତେବେଳେ ସେହି ନିରୀହ କଇଁଛଟି ତାର କଠିନ ଖୋଳପା ଭିତରେ ପଶି ରହିଯିବା ଛଡ଼ା ଅନ୍ୟ ଉପାୟ କିଛି ନଥିଲା। ଲୋକମାନେ ତାକୁ ଅତି ସହଜରେ ଧରି ନେଇ ଖାଦ୍ୟ ରୂପରେ ବ୍ୟବହାର କରିଦେଉଥିଲେ। ଏଥିପାଇଁ କଇଁଛକୁ ନାନା କଷ୍ଟ ନିର୍ଯାତନା ସହିବାକୁ ପଡୁଥିଲା, କାରଣ ଏହା ଥିଲା ତାର କୃତକର୍ମର ଫଳ। କୁହାଯାଇଛି ଯେ କଇଁଛ ଅତ୍ୟନ୍ତ ସ୍ୱାର୍ଥପର ଥିବାରୁ ଏଭଳି ଦଣ୍ଡ ସେ ପାଇଛି। ସେ ଧୀରେ ଧୀରେ ଚାଲିବାର କାରଣ ହେଲା, ସେ ତାର ପରିବାରକୁ ସବୁବେଳେ ବୋହି ବୋହି ଚାଲିଥିବାରୁ ଏପରି ଶିଥିଳ ଗତିରେ ଚାଲୁଛି। ଏହା ଉପରେ ଗୋଟେ ଛୋଟ କାହାଣୀ ଅଛି। ତ କାହାଣୀଟି ଦେଖିବା। କଇଁଛ ଭାରି ସ୍ୱାର୍ଥପର ଥାଏ। ଦିନେ ଭଗବାନ କୌଣସି କାର୍ଯ୍ୟରେ ସବୁ ପଶୁପକ୍ଷୀଙ୍କୁ ଡାକି ସଭା କଲେ। ସଭାରେ ସମସ୍ତେ ଯୋଗ ଦେଲେ, ମାତ୍ର କଇଁଛ ଯୋଗ ଦେଲା ନାହିଁ। ସୁତରାଂ ଭଗବାନ ତାକୁ ଡକାଇ ପଠାଇଲେ। ତଥାପି ସେ ଭଗବାନଙ୍କ କଥାକୁ କର୍ଣ୍ଣପାତ କଲା ନାହିଁ, ବରଂ କହିଲା, "ମୋ ଘର ମୁଁ ଜଗିଛି, ତେଣୁ ମୁଁ ଯାଇପାରିବି ନାହିଁ।" ଏଥର ଭଗବାନ ଆଉ ଜଣକୁ ପଠାଇଲେ। ପଠାଇ କଇଁଛକୁ ଖବର ଦେଲେ ଯେ ତୋ ଘର ଜଗିବା ପାଇଁ ମୁଁ ଜଣକୁ ପଠାଇଲି। ସେ ତୋର ଘର ଜଗୁ, ଆଉ ତୁ ସଭାକୁ ଆସ। ତୋ ନିକଟରେ ସଭାର ଜରୁରୀ କାମ ଅଛି। ଏବେ କଇଁଛ ଭଗବାନଙ୍କ କଥା ବି ଶୁଣିଲା ନାହିଁ। କହିଲା, "ମୋର କାହା ଉପରେ ବିଶ୍ୱାସ ନାହିଁ। ମୋ ଘରକୁ ମୁଁ ନିଜେ ହିଁ ଜଗିବି, ତେଣୁ ମୁଁ ଯାଇପାରିବି ନାହିଁ।" ଏହିସବୁ ଘଟଣାରୁ ଭଗବାନ ବୁଝିଗଲେ ଯେ କଇଁଛ ନିଶ୍ଚୟ ସ୍ୱାର୍ଥପର ଜୀବଟାଏ। ଏହି କଥା ଯଦି ଅନ୍ୟ ପ୍ରାଣୀମାନେ ଜାଣିବେ, ତେବେ କଇଁଛ ଭଳି ସମସ୍ତେ ସ୍ୱାର୍ଥପର ହୋଇଯିବେ। ଫଳରେ ସଂସାରରେ କେହି କାହାକୁ ସାହାଯ୍ୟ କରିବେ ନାହିଁ। ଏପରି ହେଲେ ସଂସାର ଚଳିବ କିପରି? ତେଣୁ ଏହିପରି ସ୍ଥଳେ ମୋତେ କିଛି ଗୋଟିଏ ନିଶ୍ଚୟ କରିବାକୁ ହେବ ବୋଲି ଭଗବାନ ମନେ ମନେ ଭାବିଲେ। ତେଣୁ ଭଗବାନ ଏବେ କଇଁଛକୁ ଅଭିଶାପ ଦେଇ କହିଲେ, "ଆଜି ତୁ ଯେଉଁ ଘର ଘର ନାମ ରଡ଼ି ଏକୁଟିଆ ବସିଛୁ, ଏଣିକି ତୁ ସେଇ ଘରର ବୋଝକୁ ବୋହି ବୋହି ଚାଲିବୁ, ଆଉ ସେଇ ବୋଝର ଭାରରେ ତୋର ଗତି ଅତି ମନ୍ଥର ହେଇଯିବ।" ସେଇଦିନ ଠାରୁ କଇଁଛ ତାର ଘରକୁ ବୋହି ଚାଲିଛି। ଚାଲିଲା ବେଳେ ସେ କଷ୍ଟ ତ ଭୋଗୁଛି, ବେଳେବେଳେ ମଣିଷ ହାତରେ ଅତି ସହଜରେ ଧରା ପଡ଼ି ପ୍ରାଣ ବି ହରାଉଛି। ସତରେ ସ୍ୱାର୍ଥପରତା ଯୋଗୁଁ କଇଁଛର ଏଭଳି ଦଶା ହେଲା। ଯଦି କାହାଣୀଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।